ଜୟ ଜଗନ୍ନାଥ, ନମସ୍କାର। ଗୋଟିଏ ଅନୁଚିନ୍ତା କହିବି। ଗୋଟିଏ ପୁତ୍ରର ଅନୁତାପ। ପିଲାଟିଏ ଖୁବ୍ ରାଗ ତମ ତମ ହେଇ ଘରୁ ବାହାରି ପଳେଇ ଯାଉଥିଲା। ସେ ବାପା ଚପଲ ଭୁଲରେ ପିନ୍ଧି ଯାଇଛି। ଚପଲରେ ପିନ୍ ଲାଗିଛି, ଫୁଟିକି ରକ୍ତ ବାହାରିଛି। ରକ୍ତ ରକ୍ତାକ୍ତ ହେଇଗଲା ପାଦ। ଯାଇକି ଷ୍ଟେସନ ପାଖରେ ପହଞ୍ଚିଲା ବେଳକୁ ତା ପାଦ ପୁରା ରକ୍ତାକ୍ତ। ଦେଖିଲା, ଟ୍ରେନ୍ ଆସିବାକୁ ଘଣ୍ଟାଏ ଅଛି। ଯାଉଛି ଗୋଟେ ଚପଲଟେ କିଣିବି। ଦେଖିଲା, ବାପାଙ୍କ ପର୍ସ ନେଇଯାଇଛି। ବାପାଙ୍କ ପର୍ସ ଖୋଲିକି ଦେଖିଲା, 30-40 ଟଙ୍କା ପଡ଼ିଛି ଆଉ ତିନିଟା କାଗଜ ମୋଡ଼ା ହେଇ ପଡ଼ିଛି। ଗୋଟେ କାଗଜରେ ଅଛି ଯେ ତୋ ପାଇଁ ଲାପଟପ୍ କିଣିଥିଲି, ବ୍ୟାଙ୍କର ଲୋନ୍ ଆଣିକିରି, ସେ ସୁଝିନି। ସେକେଣ୍ଡ କାଗଜରେ ଲେଖିଛନ୍ତି, ଡାକ୍ତର କହିଛନ୍ତି ଭଲ ଚପଲ ପିନ୍ଧ, ଗୋଡ଼ ଖରାପ ହେଇଗଲାଣି, ମୁଁ କିଣିନି। ତୃତୀୟ କାଗଜରେ ଲେଖିଛନ୍ତି ଯେ ପୁଅ ପାଇଁ ଗୋଟେ ଗାଡ଼ି କିଣିଦେବି, ନୂଆ ଗାଡ଼ି କିଣିଦେବି। ପୁଅ ଦେଖିଲା, ମନେ ପଡ଼ିଲା, କହିଲା, ଆରେ, ମା ତ ସବୁବେଳେ କହନ୍ତି ଚପଲଟା କିଣୁନ ନା, ଗୋଡ଼ ଚପଲଟା ଛିଡ଼ିଗଲାଣି। ନା, ନାଇଁ, ଚପଲ ମୁଁ 5 ମାସ ପଳେଇବ। ଏମିତି ବାପା ମୋ ପାଇଁ ତ୍ୟାଗ କରିଛନ୍ତି, ଏତେ ଉତ୍ସର୍ଗୀକୃତ ବାପା ମୋ ଜୀବନ ପାଇଁ, ମୁଁ ଜିଦ୍ଦି କରୁଛି ଗାଡ଼ି ପାଇଁ। ଏ ଭାବି ଖୁବ୍ ଜୋରରେ ବହୁତ କାନ୍ଦିଲା, ବହୁତ ଅନୁତାପ କଲା। ଦୌଡ଼ିଲା ଘରୁ। ଘରୁ ମା, ମା, ବାପା କାହାନ୍ତି? ନା, ବାପା ଗାଡ଼ି ନେଇକି ବାହାରୁ ଯାଇଛନ୍ତି। ପୁଅ ବୁଝିପାରିଲା ବାପା କାହିଁ ଯାଇଛନ୍ତି। ଗାଡ଼ି ଏକ୍ସଚେଞ୍ଜ କରିବେ, ପୁରୁଣା ଗାଡ଼ି ନୂଆ ଗାଡ଼ି ଆଣିବେ। ଦେଖିଲା, ବାପା ଲାଇନ୍ରେ ଖରାରେ ଠିଆ ହେଇଛନ୍ତି। ଯାଇକି ବାପାଙ୍କ କାନ୍ଧରେ ଲୋଟି ପଡ଼ିଲା, କାନ୍ଦି ଭୋ ଭୋ, ବାପା, ମୋର ଭୁଲ ହେଇଛି, ମୋତେ କ୍ଷମା କରନ୍ତୁ। ମୋର ଗାଡ଼ି ଦରକାର ନାହିଁ। ମୁଁ ମନ ଦେଇକି ପଢ଼ିବି, ଇଞ୍ଜିନିୟରିଂ ପାଠ ପଢ଼ିବି। ମୁଁ ତୁମ ମୁଁ ଖୁବ୍ ଭଲ ମଣିଷ ହେବି। ମୁଁ ତୁମ ଦୁଃଖ ଦୂର କରିବି। ମୋର ଗାଡ଼ି ଦରକାର ନାହିଁ। ଏଇଥିରୁ ସେ ଅନୁତପ୍ତ ହେଲା ପିଲାଟି, ବୁଝିପାରିଲା। ତେଣୁ ପିଲାମାନେ, ତୁମେ ବାପାଙ୍କ ପାଖରେ ଜିଦ୍ଦି କରିବନି। ପିଲା ଅନ୍ୟମାନଙ୍କୁ ଦେଖିକି ତୁମେ କେବେ ଉତ୍ସାହିତ ହେବନି। ବାପା ମାଆଙ୍କୁ ପାଖରେ ଅଧର କରିବନି, ଜିଦ୍ଦି କରିବନି। ବାପା ମାଆ ତାଙ୍କର ନିଜର ସକ୍ଷମ ଅନୁସାରେ, ଶକ୍ତି ଅନୁସାରେ ସେମାନେ ତୁମକୁ ନିଶ୍ଚିନ୍ତ ପାଠ ପଢ଼ାଇବେ। ତେଣୁ ତୁମର ଯଦି କଠିନ ପରିଶ୍ରମ କରିବ, ତୁମେ ନିଶ୍ଚିନ୍ତ ସଫଳ। ତୁମେ ଯେଉଁ କଲେଜରେ ପାଠ ପଢ଼, ଯେଉଁ ବିଷୟ ପାଠ ପଢ଼, ଯଦି ପରିଶ୍ରମ କରିବ, ସଫଳତା ନିଶ୍ଚିନ୍ତ ପାଇବ। ସଫଳତା ଉଚ୍ଚତମ ସୋପାନରେ ପହଞ୍ଚି ପାରିବ। ତେଣୁ ବାପା ମା ପାଖରେ ଜିଦ୍ଦି କରିବନି। ବାପା ମାଆଙ୍କ ପାଖରେ, ବାପା ମାଆଙ୍କୁ ଭାବିବନି ଯେ ଅନ୍ୟ ବାପା ମାଆ ମାନେ କେତେ ପ୍ୟାରେଣ୍ଟସ୍ ଦେଉଛନ୍ତି, ଆମ ପ୍ୟାରେଣ୍ଟସ୍ ଦେଇପାରୁନୁ, କେମିତି ଭାବିବନି। ଜୟ ଜଗନ୍ନାଥ, ନମସ୍କାର।